ଓ ମାତାଙ୍କ ରାଣ କରୁଛି ମୁଁ କଣ ଭାଙ୍ଗିବି ଅନ୍ୟାୟ ଆନ୍ତରେ ଓ ମାତାଙ୍କ ରାଣ କରୁଛି ମୁଁ କଣ ଭାଙ୍ଗିବି ଅନ୍ୟାୟ ଆନ୍ତରେ ଓ ମାତାଙ୍କର ରାଣ ଖାଇ କହୁଛି ମୁଁ ଏ ଆନ୍ତ ଭାଙ୍ଗିବି କୋଉ ଆନ୍ତ ଯୋଉମାନେ ମାତାକୁ ବିଶ୍ୱାସ କରୁନାହାନ୍ତି ଓ ମାତାଙ୍କ ରାଣ କରୁଛି ମୁଁ କଣ ଭାଙ୍ଗିବି ଅନ୍ୟାୟ ଆନ୍ତରେ ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ ଲାଙ୍ଗୁଡ଼ରେ ଆମେ ଲଙ୍କା ପଡ଼ିଥିଲୁ ବାହୁବଳ ଅଛି ବାକିରେ ଓ ମାତାଙ୍କ ରାଣ କରୁଛି ମୁଁ କଣ ଭାଙ୍ଗିବି ଅନ୍ୟାୟ ଆନ୍ତରେ ବସୁମତୀ ମାତା ବସୁମତୀ ମାତା ଅଟନ୍ତି ଆମର ଘଟରେ ମାତା ଓ ଗୋମାତା ବସୁମତୀ ମାତା ଅଟନ୍ତି ଆମରି ଘଟରେ ସେ ବାଟରେ ଯିଏ ପ୍ରତିରୋଧ କଲା ସେ ବାଟରେ ଯିଏ ପ୍ରତିରୋଧ କଲା ଏ ପତାର ମୁଣ୍ଡ କାଟରେ ଓ ମାତାଙ୍କ ରାଣ କରୁଛି ମୁଁ କଣ ଭାଙ୍ଗିବି ଅନ୍ୟାୟ କାଟରେ ସାଧୁ ହୋଇ ହାତ ଗୋଡ଼ ଯୋଡ଼ି ସାଧୁ ହୋଇ ହାତ ଗୋଡ଼ ଯୋଡ଼ି ପଢୁଛି ଧର୍ମ ପାଠରେ ପଢୁଛି ଧର୍ମ ପାଠରେ ଅମାଣିଲେ ଭଲେ ମରିବୁ ତୁ ଚଲେ ଅମାନିଲ ଭଲେ ମରିବୁ ତୁ ଚଲେ ହେବ ତୁଇ ଜନ୍ମ ଭେଟରେ ଓ ମାତାଙ୍କ ରାଣ କରୁଛି ମୁଁ କଣ ଭାଙ୍ଗିବି ଅନ୍ୟାୟ ଆଣ୍ଟରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ।